ବାଙ୍ଗରସ୍ଥିତ ପୁରୀ ଜିଲ୍ଲା କାରାଗାରରେ ମାରୁତି ସେନା ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ଅନୁଷ୍ଠାନର ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠନର ସଦସ୍ୟ ସଦସ୍ୟାମାନେ କାରାଗାରର କର୍ମଚାରୀ ଓ ଅନ୍ତେବାସୀମାନଙ୍କୁ ବନ୍ଦାପନା କରିବା ସହ ମିଷ୍ଟାନ୍ନ ଖୁଆଇ ରାକ୍ଷୀ ବାନ୍ଧିଥିଲେ। କାରାଗାର ପରିସରରେ ସୃଷ୍ଟି ହୋଇଥିଲା ଉତ୍ସବ ମୁଖର ପରିବେଶ। କାରାଗାରରେ ରହିଥିବା ଅନ୍ତେବାସୀମାନେ ପରିବାର ପରିଜନଙ୍କଠାରୁ ଦୂରରେ ଥିବାରୁ ସେମାନଙ୍କ ମନରେ ଖୁସି ଆଣିବା ପାଇଁ ସେମାନଙ୍କୁ ରକ୍ଷାବନ୍ଧନ ଉତ୍ସବରେ ସାମିଲ କରିବା ସହ ନିଜକୁ ପରିବର୍ତ୍ତନ କରି ସମାଜରେ ଭଲ କାମ କରିବା ପାଇଁ ପ୍ରବର୍ତ୍ତାଇବାକୁ ସେନା ପକ୍ଷରୁ ଏହି ପ୍ରୟାସ କରାଯାଇଥିଲା। ସେହିପରି କାରାଗାରର କର୍ମଚାରୀମାନେ କର୍ତ୍ତବ୍ୟ ପାଇଁ ନିଜ ଘରକୁ ନଯାଇ ପରିବାରଠାରୁ ଦୂରରେ ରହି କାର୍ଯ୍ୟରତ ଥିବାରୁ ସେମାନଙ୍କୁ ମଧ୍ୟ ସେନାର ଭଉଣୀମାନେ ରାକ୍ଷୀ ବାନ୍ଧିଥିଲେ। ଏହି ଅବସରରେ କାରାଗାରର ଅଧୀକ୍ଷକ ସଞ୍ଜୟ କୁମାର ବର୍ମା, କାରାପାଳ ଅକ୍ଷୟ କୁମାର ଜେନା, କାରାମଙ୍ଗଳ ଅଧିକାରୀ ମାନସ ରଞ୍ଜନ ପୁଷ୍ପାଳକ, ସହ କାରାପାଳକ ଶାରଦା ପ୍ରସନ୍ନ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେନାର ଜିଲ୍ଲା ସମ୍ପାଦକ କୁନା ମିଶ୍ରଙ୍କ ନେତୃତ୍ୱରେ ବଳରାମ ବାରିକ, ନିବେଦିତା ଜେନା, ମଧୁସ୍ମିତା ଜେନା ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।